ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସ୍ୱପ୍ନା। ନମସ୍କାର, ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ମୋଟେଲ ଛକରୁ ଚୋରା ମଦ ଜବତ। ଭଦ୍ରକ ସହରରେ ଚୋରା ମଦ କାରବାର ଥମିବାର ନାଁ ଧରୁନାହିଁ। ସହରର ବିଭିନ୍ନ ଅଞ୍ଚଳରୁ କ୍ରମାଗତ ଭାବେ ପୋଲିସ ସକ୍ରିୟ ରହିଥିବା ଜାଣି ମଧ୍ୟ ଏହି ଚୋରା ମଦ ବେପାରୀମାନେ ମଦର ଚୋରା କାରବାର ଲୋଭ ସମ୍ବରଣ କରିପାରୁନାହାନ୍ତି। ଫଳତଃ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତରିକାରେ ଏହି କାରବାର ଚାଲୁ ରହିଛି। ଏମିତି ଏକ ମଦ କାରବାରର ସନ୍ଧାନ ପାଇଁ ଭଦ୍ରକ ଟାଉନ୍ ପୋଲିସ ଅଚାନକ ଚଢ଼ାଉ କରି 48 ଲିଟର ଚୋରା ମଦ ଜବତ କରିବାକୁ ସକ୍ଷମ ହୋଇଛି। ଏହି ମଦ ବେପାରୀ ଜଣକ ନିଜ ଘରେ ରଖି ମଦ ବେପାର କରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ବିପୁଳ ପରିମାଣରେ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ ଭଦ୍ରକ ଟାଉନ୍ ଥାନା ଅନ୍ତର୍ଗତ ମୋଟେଲ ଛକ ନିକଟରେ ଏକ ଘରେ ମଦ ବିକ୍ରି ହେଉଥିବାର ଭଦ୍ରକ ଟାଉନ୍ ଥାନା ପୋଲିସ ଖବର ପାଇଥିଲା। ଶୁକ୍ରବାର ରାତିରେ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ମଦ ବିକ୍ରି ହେଉଥିବା ଘରକୁ ଖାନତଲାସ କରିଥିଲା। ବିଭିନ୍ନ ବ୍ରାଣ୍ଡର ମଦପେଟି ଜବତ କରିବାରେ ସଫଳ ହୋଇଥିଲା। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛି ପୋଲିସ। ଜବତ ହୋଇଥିବା ମଦର ପରିମାଣ 48 ଲିଟର ହେବ ବୋଲି ଜଣାପଡ଼ିଛି। ଭଦ୍ରକ ବିରୋଧ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।